ବନମାଳୀ ରାଉରକେଲା ସହରର ଜଣାଶୁଣା ସମାଜସେବୀ ସଂସ୍ଥା ବନମାଳୀ ଧୁପାଳ ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ୱସ୍ତିକ ଫିଜିଓଥେରାପି ମିଳିତ ଆନୁକୂଲ୍ୟରେ ନୀଳଶୈଳ ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବଗିଚା ପ୍ରାଣୀ ବିଜ୍ଞାନ ଏବଂ ଇଂଲିଶ ବିଭାଗ ବଗିଚାରେ ହଜାରେ ବୃକ୍ଷରୋପଣ କରାଯାଇଛି। ଏଥିମଧ୍ୟରେ ଭାରିଗତେଡ ପ୍ଲାଣ୍ଟ, ପିସ୍ ଲିଲି, ଗାଡିଓଲସ୍, ଅଗ୍ଲୋନେମା, ଅକ୍ସାଲିସ୍, ବାଇଗଣିଚିଓ, ୱାଫଲ, କର୍ଡିଲିନେ, କଲିଅସ୍, ବେଗୁନିଆ, ହାର୍ଲି, କ୍ୱିନ୍, ଅବାକେସି ବହୁମୂଲ୍ୟ ବାରମାସୀ ଅଳଙ୍କାର ଉଦ୍ଭିଦ ରୋପଣ କରାଯାଇଛି। ବୃକ୍ଷର ଯତ୍ନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସବୁଜ ନିଶାରେ ଟ୍ରଷ୍ଟର ଚେୟାରମ୍ୟାନ୍ ତଥା ସ୍ୱସ୍ତିକ ଫିଜିଓଥେରାପିର ଅଧ୍ୟକ୍ଷ ଡକ୍ଟର ମଧୁସ୍ମିତା ଧୁପାଳ 2025 ଶେଷ ସୁଦ୍ଧା 5,000 ବୃକ୍ଷରୋପଣ ଲକ୍ଷ୍ୟରେ ଇତିମଧ୍ୟରେ 2,500 ବୃକ୍ଷ ଲଗାଇ ସାରିଲେଣି। ଆପୋଲୋ ହସ୍ପିଟାଲ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ଦୀପ୍ତିରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସନ୍ତା ରକ୍ଷାବନ୍ଧନ ଉତ୍ସବରେ ସମସ୍ତ ଭାଇ ଭଉଣୀର ସୁରକ୍ଷା ପାଇଁ ଗଛଟିଏ ଲଗାଇବା ପାଇଁ ଉପଦେଶ ଦେଇଥିଲେ। ଅତ୍ୟଧିକ ତାତି ହେତୁ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧୀକ୍ଷକ ଶ୍ରୀମତୀ ଅନୁପମା ପ୍ରଧାନ ଆଲୋଚନା କରିଥିଲେ। ପ୍ରାଣୀବିଜ୍ଞାନ ପ୍ରଫେସର ଶ୍ରୀମତୀ ମନୀଷା ମିଶ୍ର ପ୍ରଶ୍ୱାସ ପାଇଁ ବିଶ୍ୱାସର ଚାରା ମନ୍ତ୍ର ପିଲାଙ୍କୁ ବୁଝାଇଥିଲେ। ଟ୍ରଷ୍ଟର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଧୁପାଳ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଶୈଳ ମହାବିଦ୍ୟାଳୟର ଶିକ୍ଷକ ସଞ୍ଜିତ ଭୂୟାଁ, ଅର୍ଚ୍ଚନା ଭୋଇ, ପ୍ରିୟଙ୍କା ପୂର୍ତ୍ତି, ବିଜୟ ଦାସ, ଅର୍ପିତା ବାରିକ, ଶିଳ୍ପାରାଣୀ ଲାକ୍ରା, ଯୋଗେଶ ପୋଦର, ବାଙ୍ଗିଆ ଟିଗା, ମାଳି ଭୀମ, ଆରମ୍ଭ ରେଡ୍ଡି ଏବଂ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ସଦସ୍ୟ ଲକ୍ଷ୍ମୀ ରାଓ, ହେମନ୍ତ ଦାସ, ସଞ୍ଜୀବ, ଏକ୍ସ ଆର୍ମି ଧନେଶ୍ୱର ଦାସ, ଅଂଶୁମାନ ତ୍ରିପାଠୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ରାଉରକେଲାରୁ ବଳିଆ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।